ଭୋଟ ପାଇଁ ଭତ୍ତା ପଲିଟିକ୍ସ, ଗାଁ ଗାଁରେ କ୍ୟାମ୍ପ କରି ଟଙ୍କା ବାଣ୍ଟିବେ ବିଜେଡି ନେତା। ବଢ଼ିଲା ହିତାଧିକାରୀଙ୍କ ସଂଖ୍ୟା, କେବେ ବଢ଼ିବ ଭତ୍ତାର ପରିମାଣ? ମହଙ୍ଗା ଯୁଗରେ 500 ଟଙ୍କାରେ ମାସେ କେମିତି ଚଳିବେ ଲୋକେ? ଆର୍ଥିକ ବଳକା ରାଜ୍ୟ ସତ୍ତ୍ୱେ ସାମାଜିକ ସୁରକ୍ଷାରେ କାହିଁକି ବିପନ୍ନ ଓଡ଼ିଶା? ମଧୁବାବୁ ପେନ୍ସନ୍ ଯୋଜନାର ପରିସରକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଯୋଜନାରେ ଆଉ 4,13,000 ହିତାଧିକାରୀଙ୍କୁ କରାଯାଇଛି ସାମିଲ, ଯାହାଦ୍ୱାରା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 28,61,000ରୁ 32,75,000କୁ ବୃଦ୍ଧି ପାଇଛି। ତେବେ ଏହି ନୂଆ ହିତାଧିକାରୀଙ୍କୁ ଅଗଷ୍ଟ 15 ଜନସେବା ଦିବସରେ ପ୍ରଥମ ପେନ୍ସନ୍ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱତନ୍ତ୍ର କ୍ୟାମ୍ପ କରି ଗ୍ରାମ ପଞ୍ଚାୟତ ହେଡ୍କ୍ୱାର୍ଟର ଓ ୱାର୍ଡ କାର୍ଯ୍ୟାଳୟରେ ନିର୍ବାଚିତ ପ୍ରତିନିଧିଙ୍କ ଉପସ୍ଥିତିରେ ପେନ୍ସନ୍ ଟଙ୍କା ବାଣ୍ଟିବାକୁ ଘୋଷଣା କରାଯାଇଛି। ନୂତନ ପେନ୍ସନ୍ ଗୁଡ଼ିକ ସ୍ୱାଧୀନତା ଦିବସରେ ଅଗଷ୍ଟ 15 ସବୁ ନିର୍ବାଚିତ ପ୍ରତିନିଧି ସମସ୍ତଙ୍କ ଉପସ୍ଥିତିରେ ବଣ୍ଟାଯିବ ଏବଂ ଏ ମର୍ମରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ପଠାଯାଇଛି। ସେଭଳି ରାଜ୍ୟ ସରକାର ମାତ୍ର 500 ବାର୍ଦ୍ଧକ୍ୟ ଭତ୍ତା ଦେଉଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜ୍ୟବାସୀ। ବର୍ତ୍ତମାନ ସମୟରେ ସବୁ ଜିନିଷର ଦରଦାମ ବୃଦ୍ଧି ପାଉଥିବା ବେଳେ ମାତ୍ର 500 ସମୁଦ୍ରକୁ ସଂଖ୍ୟେ ସଦୃଶ ହୋଇଥିବା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଦଳାଙ୍ଗ ପଞ୍ଚାୟତବାସୀ କହିଛନ୍ତି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ 2,500, ଛତିଶଗଡ଼ ଓ ତେଲେଙ୍ଗାନାରେ 2,000, ପଶ୍ଚିମବଙ୍ଗରେ 1,000 ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବାରୁ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା 3,000 ବଢ଼ାଇବା ପାଇଁ ଦାବି କରିଛନ୍ତି ଲୋକେ। ଲୋକଙ୍କ ଅଭିଯୋଗ, ଭେନ୍ଦିଆ ପାଉଛନ୍ତି ଭତ୍ତା, ବୟସ୍କ ହେଉଛନ୍ତି ବଞ୍ଚିତ। ଆର ମାସକୁ ମିଳିବ, ତା ମାସ ହେଇଗଲା, ତା ମାସକୁ ମିଳିବ 70 ହଁ, ମୋ ପଛରେ ସବୁ ପାଇସାରେ, ବିଧବାମାନଙ୍କୁ ପାଇସାରେ, ମୁଁ ପାଇନାହିଁ। 60-ରୁ କମ ବୟସରେ ବି ଲୋକ ପାଉଛନ୍ତି, ନା ମୁଁ ପାଇନାହିଁ। ଏମିତି ଜାଣିବ କିଏ ତାର ଲାଞ୍ଚ ନେଉଛୁ କିସ କରୁଛୁ? ନାଇଁ, ସରକାରୀ ଲୋକ ଆମ ଭାବ କେହି ଆସିନାହାନ୍ତି, ସେଇଟା ଆମେ ଘୁଷୁରି ଘୁଷୁରି କରୁଛୁ, ଆଉ କ'ଣ କରିବୁ? ଆମକୁ କିଏ ଦେବ? ସବୁଦିନ ଥରେ ଅଧେ ମାଗିକି ଖାଇଦେବୁ, ତିନି ବେଳେ ଆମେ ଖାଇଲା ବେଳକୁ କିଏ ଦେବ ଆମକୁ? ସେତିକିରେ ଆମେ ଚଳୁଛୁ, ଯାଇଛୁ। ସରକାର ତ ଆମ କଥା ଟିକେ ବୁଝୁନାହାନ୍ତି, ଆମେ କାହାକୁ ଆବେଦନ କରିବାକୁ ଛୋଟେ ଛୋଟେ କେଉଁ ଆଡ଼େ ଯିବୁ? କାହା ପାଖ 100,000 ଭତ୍ତା ଅଧିକାରୀ ଏପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି ଭତ୍ତା ପାଇଁ, ଭତ୍ତା ପାଉନାହାନ୍ତି। ବିଶେଷ କରି 50,000 ଲୋକ ବାଲେଶ୍ୱରରେ ନେଗ୍ଲେକ୍ଟ ହେଉଛନ୍ତି, କିନ୍ତୁ ଏଇ ପାଖାପାଖି କୋଷ୍ଟାଲ ଅଞ୍ଚଳରେ ବହୁତ ଲୋକ 45-50 ବୟସ ରୁଚେଇ ଭତ୍ତା ପାଉଛନ୍ତି। ବହୁତ ହିତାଧିକାରୀ ବୟସ ଗଡ଼ିଯାଉଛି, ଅଭାବରେ ସଢ଼ୁଛନ୍ତି, ଅନାର ରହୁଛନ୍ତି, ଅର୍ଦ୍ଧାର ରହୁଛନ୍ତି, ତୁରନ୍ତ ଭତ୍ତା ଦିଆଯାଉ। ଅନ୍ୟପଟେ ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ପଚାରିବାରୁ ରାଜ୍ୟର ଆର୍ଥିକ ବ୍ୟବସ୍ଥାକୁ ଆଳ କରି କେମିତି ପ୍ରଶ୍ନ ଏଡ଼ାଇ ଯାଉଛନ୍ତି ଦେଖନ୍ତୁ। ଅନ୍ୟ ରାଜ୍ୟରେ ଅଧିକ ଥାଇପାରେ ଆପଣଙ୍କ ପାଖରେ, କିନ୍ତୁ ମୁଁ କ'ଣ କହିଲି ସେ ବିଷୟରେ, ଆର୍ଥିକ ପରିସ୍ଥିତିକୁ ବିଚାରକୁ ଦୃଷ୍ଟିକି ରାଜ୍ୟ ସରକାର ଯଦି ଉଚିତ ମନେ କରିବେ, ହୁଏତ ସେଥିରେ ନିଷ୍ପତ୍ତି ନିଆଯାଇପାରେ ଭବିଷ୍ୟତରେ। ରାଜ୍ୟରେ ବର୍ତ୍ତମାନ 79 କିମ୍ବା ତାଠାରୁ କମ୍ ହିତାଧିକାରୀଙ୍କୁ ମାସିକ 500, 80 ଅଧିକ ବୟସ୍କଙ୍କୁ ମାସିକ 700 ଦିଆଯାଉଛି। ସେହିପରି 40-69% ଦିବ୍ୟାଙ୍ଗଙ୍କୁ 500, 60%ରୁ ଅଧିକ ଦିବ୍ୟାଙ୍ଗଙ୍କୁ 700, 60%ରୁ ଅଧିକ ଶାରୀରିକ ଅକ୍ଷମତା ଥିବା 80 ଅଧିକଙ୍କୁ ମାସିକ 900 ପେନ୍ସନ୍ ଦିଆଯାଉଛି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।